ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ 24 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଯେଉଁ ତହସିଲ ଅଫିସରୁ ସାର୍ଟିଫିକେଟ୍ ଗୁଡ଼ାକ ଆପ୍ଲାଏ କରି ପାଇଥାଉ, ତା'ର ଭ୍ୟାଲିଡ଼ିଟି କେତେ ସମୟ ପର୍ଯ୍ୟନ୍ତ ଥାଏ, ଏ ଭିଡ଼ିଓରେ ମୁଁ କହିବି। ଏମିତି କେତେ ଲୋକ ଅଛନ୍ତି, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଥିଲେ ମଧ୍ୟ ପୁଣି ଥରେ ସାର୍ଟିଫିକେଟ୍ ଆପ୍ଲାଏ କରି ହଇରାଣ ହୋଇଥାନ୍ତି ଏବଂ ବାରମ୍ବାର ତହସିଲ ଅଫିସ ଦ୍ୱାରସ୍ଥ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା କେଉଁ ସାର୍ଟିଫିକେଟ୍ କେତେ ବର୍ଷ ଓ କେତେ ସମୟ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଥାଏ। ଜାଣିବା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇଟା ଇନକମ୍ ସାର୍ଟିଫିକେଟ୍। ଏହାର ଭ୍ୟାଲିଡ଼ିଟି 22 ଏବଂ 23 ଅଛି। ଆଉ ଏଇଟା ଜାତି ସାର୍ଟିଫିକେଟ୍, ଏହାର ଭ୍ୟାଲିଡ଼ିଟି ନାହିଁ। ତ ଜାଣିବା କେତେ ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ ଏହା କାମ ଦେବ। ଦେଖନ୍ତୁ, ଏଠାରେ ଓଡ଼ିଶା ତହସିଲ ଦ୍ୱାରା ପାଇଥିବା ସାର୍ଟିଫିକେଟ୍ର ସମୟ ସୀମା। ଇନକମ୍ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଏହାର ସମୟ ମାତ୍ର ଏକ ବର୍ଷ। ରେସିଡେଣ୍ଟ ସାର୍ଟିଫିକେଟ୍, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, 5 ବର୍ଷ ପର୍ଯ୍ୟନ୍ତ ଏବଂ OBC, general, SEBC ଯେଉଁ ଜାତି ପ୍ରମାଣପତ୍ର ଅଛି, ସେଇଟା ହେଲା 3 ବର୍ଷ ପର୍ଯ୍ୟନ୍ତ। EWS certificate, ଏଇଟା ହେଉଛି ଏକ ବର୍ଷ ପର୍ଯ୍ୟନ୍ତ ଏବଂ ST, SC certificate, ଏଇ ଜାତି ପ୍ରମାଣପତ୍ର ହେଉଛି ପରମାନେଣ୍ଟ ବା ଏହାର ସମୟ ସୀମା ନାହିଁ। ଲିଗାଲ ହେୟାର ସାର୍ଟିଫିକେଟ୍, ଏଇଟା ମଧ୍ୟ ପରମାନେଣ୍ଟ ବା ସର୍ବଦା, ଏହାର ମଧ୍ୟ ସମୟ ସୀମା ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।